ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଦେଖାଯାଇଛି ରାଜନୈତିକ ଉଷ୍ମତା। ଏଥିରୁ ବର୍ତ୍ତି ଯାଇନାହିଁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର 55 ନମ୍ବର ଜୋନ୍। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡି ଦଳରୁ ବହିଷ୍କୃତ ହେବା ପରେ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଥିବା ବେଳେ ତାଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଏବେ ପ୍ରଚାର ମଙ୍ଗ ଧରିଛନ୍ତି। 53 54 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦବୀ ପାଇଁ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଲଢ଼େଇ ହେବ ବୋଲି ଶୁଣାଯାଉଥିବା ବେଳେ 55 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତୋପେଇ ଦାସ ଏହି ଦୁଇଟି ଜୋନ୍ ମଧ୍ୟରୁ ବିପୁଳ ପରିମାଣରେ ଭୋଟ ପାଇ ବିଜୟ ହେବ ବୋଲି ବିଜେଡିର ପ୍ରତିଷ୍ଠିତ ନେତାମାନେ କହିଛନ୍ତି। ଆଜି 55 ନମ୍ବର ଜୋନ୍ର ନାରାୟଣପୁର ଓ ବକ୍ସିପଲ୍ଲୀ ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଲୋଡ଼ିବା ସହ ଗାଁ ଦାଣ୍ଡରେ ଘର ଘର ବୁଲିଲେ ଡକ୍ଟର ଗୋପବନ୍ଧୁ ଦାସ। ଡକ୍ଟର ଗୋପବନ୍ଧୁ ଦାସ ନିଜେ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ସମର୍ଥକମାନଙ୍କୁ ଧରି ରାଲି ଓ ଡୋର ଟୁ ଡୋର ବୁଲି ପ୍ରଚାର କରୁଥିବା ବେଳେ ବିଜେଡିକୁ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ବୁଝାଇବା ସହ ବିରୋଧୀଙ୍କ ଅପପ୍ରଚାରକୁ ରୋକିବା ପାଇଁ କର୍ମୀ ଓ ନେତାମାନଙ୍କୁ ସେ କହିଛନ୍ତି। ଏହି କ୍ରମେ ଆଜି 55 ନମ୍ବର ଜୋନ୍ର ନାରାୟଣପୁର ଓ ବକ୍ସିପଲ୍ଲୀ ପଞ୍ଚାୟତରେ ଡକ୍ଟର ଗୋପବନ୍ଧୁଙ୍କ ସହ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ପ୍ରଚାର ବେଳେ ଡକ୍ଟର ଗୋପବନ୍ଧୁ ଦାସ, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଜିତ କୁମାର ଦାସ, ଗୋପାଳପୁର ନିର୍ବାଚନ ପର୍ଯ୍ୟବେକ୍ଷକ ସି ଏଚ୍ ଭରତ ପାତ୍ର, ପୂର୍ବତନ ସଭାପତି ଅଭୟ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ କାମରାଜୁ ସେଠୀ, ପୂର୍ବତନ ସରପଞ୍ଚ ହିମାଂଶୁ ରାଓ, ସମାଜସେବୀ ରାମହରି ପାତ୍ର, ଯୁବ ବିଜେଡି ନେତା ଶିବରାମ ପାତ୍ର, ସର୍ବେଶ୍ୱର ରାଓ, ଚନ୍ଦ୍ରଶେଖର ରାଓ, ଯୁବ ବିଜେଡି ଉପସଭାପତି ଲଲାଟ ଗୌଡ଼, ଜିତେନ୍ଦ୍ର ରାଉଳ, ବାଳକ୍ରିଷ୍ଣା ରେଡ୍ଡି ସମେତ ନାରାୟଣପୁର ସରପଞ୍ଚ ପ୍ରାର୍ଥିନୀ ଏନ୍ ମନୀଷା ରେଡ୍ଡି ଓ ସବିତା ସାହୁଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ନେତା ଓ ମହିଳାମାନେ ଉପସ୍ଥିତ ଥିଲେ।